ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପବିତ୍ର, ଆପଣଙ୍କ ଲିଗାଲ ଆଡଭାଇଜର। ଆଜି ଆଉ ଗୋଟିଏ ଲିଗାଲ ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ସେଥିରେ ମୁଁ କହିବି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ଆପଣଙ୍କ ମାନଙ୍କୁ ମୁଁ ଦର୍ଶାଇବି। ପ୍ରୋବ୍ଲେମଟି ହେଉଛି କି ଆଜିକାଲି ଡେ ଟୁ ଡେ ସମୟରେ ୟଙ୍ଗଷ୍ଟର ମାନେ ବହୁତ କେସ୍ରେ ଫସି ଯାଉଛନ୍ତି। କ'ଣ ହେଉଛି ନା, ହଠାତ୍ ଆପଣ ଶୋଇଥିବେ, ବସିଥିବେ, ନହେଲେ କିଛି କାମ କରୁଥିବେ, ହଠାତ୍ ଆପଣଙ୍କ ପାଖକୁ ଆସିବ ଗୋଟିଏ ଅନନୋନ୍ ନମ୍ବରରୁ କଲ୍। ଆପଣ ଜାଣିନଥିବେ କିଏ। ଥରେ ଆସିବ, ଦୁଇଥର ଆସିବ, ଦୁଇଥର ପରେ ତିନିଥର ବେଳକୁ ଆପଣ ବାଧ୍ୟ ହୋଇ କଲ୍ଟିକୁ ଉଠେଇବେ। ଭିଡ଼ିଓ କଲ୍ ରିସିଭ୍ କଲେ, ରିସିଭ୍ କଲା ପରେ ଆପଣଙ୍କୁ ହଠାତ୍ ଗୋଟିଏ ଲେଡି, ଯିଏକି ମାନେ ଇନର୍ ହାଫ୍ ବସ୍ତ୍ର ପିନ୍ଧିଥିବେ, ସିଏ ଆପଣଙ୍କୁ କ'ଣ କରିବେ ନା, ତାଙ୍କର ଉଲଗ୍ନ ଶରୀରକୁ ଭିଡ଼ିଓ କଲ୍ରେ ଦେଖାଇବେ। ଭିଡ଼ିଓ କଲ୍ରେ ଦେଖାଇଲା ପରେ ଆପଣ ହଠାତ୍ କିଛି 5 ସେକେଣ୍ଡ, 10 ସେକେଣ୍ଡ ଜାଣିପାରିବେନି। ସେଇ 10 ସେକେଣ୍ଡ ଭିତରେ ସେ ଲେଡି ସେଇ ଭିଡ଼ିଓଟିକୁ, ଆପଣ ଯେଉଁ ଭିଡ଼ିଓ କଲ୍ରେ ରହୁଛନ୍ତି, ସେ ଭିଡ଼ିଓଟିକୁ ସ୍କ୍ରିନ୍ ରେକର୍ଡ କରିସାରିଥିବ। ସ୍କ୍ରିନ୍ ରେକର୍ଡ ପରେ ସେ କ'ଣ କରିବ ନା, ଆପଣଙ୍କ ଭିଡ଼ିଓକୁ ସେଭ୍ କରିକି ରଖିଦେବ। ସେଭ୍ କରିକି ରଖିଲା ପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେ ଭିଡ଼ିଓଟିକୁ ଆଉ ଥରେ ପଠେଇବ। କାହିଁକି ନା, ଭିଡ଼ିଓଟି ସେ ପଠେଇ ଆପଣଙ୍କୁ କିଛି ପଇସା ଆଣିବା ପାଇଁ ଚାହିଁବ। ପଇସା ଆପଣ କ'ଣ କରିବେ ନା, ଭିଡ଼ିଓଟି ଓପନ୍ କରିକି ଦେଖିଲେ ସେ ଭିଡ଼ିଓରେ ସେ ଉଲଗ୍ନ ଝିଅ ଅଛି, ୱିଥ୍ ତା ସହିତ ଆପଣ ବି ଅଛନ୍ତି। ତାପରେ ସେ ଝିଅ କ'ଣ କରିବ? ଆପଣଙ୍କୁ ବ୍ଲାକମେଲ୍ କରିବା ଷ୍ଟାର୍ଟ କରିଦେବ। ତାପରେ କ'ଣ ହବ? ଆପଣଙ୍କ ମନରେ ପ୍ରଶ୍ନ ଆସିବ, ବ୍ଲାକମେଲ୍ଟା କ'ଣ କରିବ ସେ ଝିଅ? ନା, କ'ଣ କରିବ ମୁଁ ପ୍ରଥମେ ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ବ୍ଲାକମେଲ୍ଟା ହେଉଛି, ଫାଷ୍ଟ ଆପଣଙ୍କ ହ୍ୱାଟ୍ସଆପ୍କୁ ସେ ଗୋଟେ କ୍ୟୁଆର୍ କୋଡ଼୍ ସେଣ୍ଡ କରିବ, ଯେଉଁ ଝିଅ ଭିଡ଼ିଓ କଲ୍ କରିଥିଲା କିମ୍ବା ସେ ଆଉ କାହାର କ୍ୟୁଆର୍ କୋଡ଼୍ ହଉ। ସେଣ୍ଡ କଲା ପରେ ଆପଣଙ୍କୁ ସେ କ'ଣ କରିବ ନା, କହିବ, ଏଇ କ୍ୟୁଆର୍ କୋଡ଼୍ରେ ମୋତେ 2000 ଟଙ୍କା ଦେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, କାହିଁକି ମୁଁ 2000 ଟଙ୍କା ଦେବି ଏ ଝିଅକୁ? କିଏ ସିଏ? କିନ୍ତୁ ତାପରେ ମେସେଜ କରିବ ସେ ଝିଅ, 2000 ଟଙ୍କା ଯଦି ମୋତେ ଏଇ କ୍ୟୁଆର୍ରେ ସେଣ୍ଡ ନ କର, ତାହେଲେ ମୁଁ ଏଇ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି। ବାସ୍, ସରିଗଲା କଥା। ଡର ଆରମ୍ଭ ହେଇଗଲା। କିନ୍ତୁ ଡରିବାର ଦରକାର ନାହିଁ। ମୁଁ ଅଛି ଆପଣଙ୍କ ସହିତ, ପବିତ୍ର, ମୁଁ ଆପଣଙ୍କ ଲିଗାଲ ଆଡଭାଇଜର। ଟେନସନ୍ ନେବାର କିଛି ନାହିଁ। ଏହାର ସଲ୍ୟୁସନ୍ ମୁଁ ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ସଲ୍ୟୁସନ୍ଟା କ'ଣ କି, ଯେତେବେଳେ ସେ ଏମିତି ବାର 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 କହିବ, ମୋତେ 2000 ଟଙ୍କା ଦେ, 3000 ଟଙ୍କା ଦେ। ଏମିତି କେସ୍ରେ ବି ବହୁତ ପିଲା ଆସିଛନ୍ତି ମୋ ପାଖକୁ, ଯେଉଁମାନେ ଅଲରେଡ଼ି ପଇସା ଦେଇ ଚାଲୁଥିଲେ ରାପିଡ଼ଲି। 2000, 2000 ନେଲା ପରେ ପୁଣି ବ୍ଲାକମେଲ୍ କରିବେ, ନାଇଁ, ଯଦି ପଇସା ନ ଦେବ, ମୁଁ ପୁଣି ଆପଣଙ୍କ ଭିଡ଼ିଓକୁ, ଏଇ ଯେଉଁ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେବି। ଆଉ 1000 ଟଙ୍କା ଦେଲେ ମୁଁ କରିବି ନାହିଁ, ଡିଲିଟ୍ କରିଦେବି। ପୁଣି 1000 ଦେଲେ, ପୁଣି ପରେ ଏମିତି ପଇସା ମାଗି ଚାଲୁଥିଲେ ରାପିଡ଼ଲି। କିନ୍ତୁ ଏମିତି କେସ୍ରେ ବହୁତ ବାର ବାର ମୋ କତିକି ଏମିତି ଦୁଇ ତିନିଟା କେସ୍ ଆସୁଛି, ମୁଁ ତାକୁ ହ୍ୟାଣ୍ଡେଲ୍ କଲିଣି, ଯେଉଁଟା ସଲ୍ଭ ହେଇସାରିଛି। ତ ସେଇ କେସ୍ଟି ମୁଁ ଆପଣଙ୍କ ପାଖରେ ଜଣାଉଛି ଏଠି। ଆଉ ଏହାର ଯେଉଁ ସଲ୍ୟୁସନଟା ମୁଁ ଆପଣଙ୍କ ପାଖକୁ ଜଣାଉଛି, ଆପଣ କୌଣସି ମୁହୂର୍ତ୍ତରେ ଏମିତି କେସ୍ରେ ଫସନ୍ତୁ ନାହିଁ। ତ ସଲ୍ୟୁସନଟି ହେଉଛି, ଏମିତି ବାର ବାର ସେ ମେସେଜ କଲା ପରେ ଆପଣ ଜମାରୁ ଡରିବା ଦରକାର ନାହିଁ। ଜମାରୁ ଡରିବେ ନାହିଁ, ଜମାରୁ ପ୍ୟାନିକ୍ ହେବେ ନାହିଁ। ଆପଣ କ'ଣ କରିବେ? ସେ ନମ୍ବରଟିକୁ ଫାଷ୍ଟ ବ୍ଲକ୍ କରିଦେବେ। ଫାଷ୍ଟ ବ୍ଲକ୍ କରିଦେଲେ, ନମ୍ବର ବ୍ଲକ୍ କଲେ, ହ୍ୱାଟ୍ସଆପ୍ରେ ବ୍ଲକ୍ କଲେ, ବ୍ଲକ୍ କଲା ପରେ ଆପଣ କିଛି ସମୟ ମୋବାଇଲଟିକୁ ସୁଇଚ୍ ଅଫ୍ କରିଦିଅନ୍ତୁ। 5 ମିନିଟ୍ ଫାଷ୍ଟଲି ସୁଇଚ୍ ଅଫ୍ କରିଦିଅନ୍ତୁ। ସୁଇଚ୍ ଅଫ୍ କଲା ପରେ ରାପିଡ଼ଲି ତାପରେ ଯେତେବେଳେ ସୁଇଚ୍ ଅଫ୍ ଆପଣ ଓପନ୍ କରିବେ, ତାପରେ ସେ ରାପିଡ଼ଲି ଆପଣଙ୍କୁ କଲ୍ କରିବେ। ଯେକୌଣସି ନମ୍ବରରୁ କଲ୍ ଆସୁ, ସେ ନମ୍ବରରୁ କଲ୍ ଆସୁ କିମ୍ବା ଅଲଗା ନମ୍ବରରୁ କଲ୍ ଆସୁ, ଆପଣ ସେ ନମ୍ବରକୁ, ଯେକୌଣସି ନମ୍ବରରୁ କଲ୍ ଆସୁ, ଆପଣ ସେ ନମ୍ବରକୁ ବ୍ଲକ୍ କରିବେ, ହଠାତ୍ ବ୍ଲକ୍ କରିବେ। ନେକ୍ସଟ ତାପରେ ହେଉଛି, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସିବ, ତାକୁ ବି ବ୍ଲକ୍ କରନ୍ତୁ। ତାକୁ ବ୍ଲକ୍ କରିକି ଏମିତି 2 ଦିନ, 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, କୌଣସି କଣ୍ଟାକ୍ଟରେ ତାର ଆସନ୍ତୁ ନାହିଁ। ସେ ଲେଡି ମାନଙ୍କର ଏଇଟା ହେଉଛି ରୋଜ ରୁଟି। କାହିଁକି ନା, ସେମାନେ ଏକ ଏଇଭଳି କାମ କରି ସେମାନେ ତାଙ୍କର ପେଟ ପୋଷନ୍ତି। ତ ଡରିବାର କିଛି ନାହିଁ। ଆପଣ କ'ଣ କରନ୍ତୁ ନା, 72 ଘଣ୍ଟା ପାଇଁ ଆପଣ ଟୋଟାଲି ତା ସହିତ କଣ୍ଟାକ୍ଟ ବନ୍ଦ କରିଦିଅନ୍ତୁ। କୌଣସି କଲ୍, କୌଣସି ମେସେଜ କିଛି ବି କରନ୍ତୁ ନାହିଁ କିମ୍ବା କୌଣସି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କିଛି ବି ଡରିକି କରନ୍ତୁ ନାହିଁ। 2 ଦିନ କିମ୍ବା 3 ଦିନ ପରେ ସେ ଆଉ କେଉଁ ପୁରୁଷ ପାଖରେ ଚେଷ୍ଟା କରିବେ ପୁଣି ରୋଜ ରୁଟି ତାଙ୍କର ଇନକମ୍ କରିବା ପାଇଁ। ତ ସେଇ ସମୟ ଭିତରେ ଆପଣ କଣ୍ଟାକ୍ଟରେ ଯଦି ନ ଆସୁଛନ୍ତି, ତ ସେ ଆପଣଙ୍କୁ ଭୁଲିଯିବେ। ତ ଏଇଠି ମୁଁ ଏତିକି ଲାଷ୍ଟରେ କହୁଛି କି ଆପଣ ଏମିତି କେସ୍ରେ ଫସନ୍ତୁ ନାହିଁ। ଯଦି ବି ଯେଉଁମାନେ ଫସି ଯାଇଛନ୍ତି, ଏଇ ମୁହୂର୍ତ୍ତରେ ବି ଟାଇମ୍ ଅଛି। ଆପଣ 3 ଦିନ ପାଇଁ କଣ୍ଟାକ୍ଟରୁ ଦୂରେଇ ଯାଆନ୍ତୁ ଏବଂ ସାଇଲେଣ୍ଟ ହେଇଯାଆନ୍ତୁ। ସୋ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।